ହାଇ ଫ୍ରେଣ୍ଡସ୍, ନମସ୍କାର, ଓମ୍ ନମଃ ଶିବାୟ। ଆଜି ସୋମବାର। ମୁଁ ଗାଧେଇ ପାଧେଇ ମହାଦେବଙ୍କୁ ଆରାମସେ ପୂଜା କରିଦେଲି। ସବୁଦିନ ମନ୍ଦିର ଯିବା ପସିବୁଲ୍ ନୁହଁ, ସେଥିପାଇଁ ମୁଁ ଘରେ ପୂଜା କରିଦିଏ। ଆଜି ଯେହେତୁ ସୋମବାର, ସେଥିପାଇଁ ଆଜି ମୁଁ ବ୍ରେକଫାଷ୍ଟଟା ସ୍କିପ୍ କରିଦେଇଥିଲି। ଦେନ୍ ଟିକେ ନ୍ୟୁଜ୍ ପେପର ପଢ଼ିଲି। ନ୍ୟୁଜ୍ ପେପର ମୋର ରିକ୍ରୁଟମେଣ୍ଟ ସହିତ ଟିକେ ରାଶିଫଳ ଦେଖିବାର ଥିଲା। ତାକୁ ଚେକ୍ କରିସାରିଲା ପରେ ମୋର ଗୋଟେ ପାର୍ସଲ ଆସିକି ପହଞ୍ଚି ଯାଇଥିଲା। ତାକୁ ରିସିଭ୍ କଲି। ରିସିଭ୍ କରିସାରିଲା ପରେ ବହୁତ ଜୋରେ ଭୋକ ଲାଗିଥିଲା, ସେଥିପାଇଁ ମୁଁ କଲି ଲଞ୍ଚ। ଲଞ୍ଚରେ ମୋର ଅରୁଆ ସହିତ ସବୁ ଭେଜ୍ ଉପରେ ହେଇଥିଲା, ବିନା ପିଆଜ ରସୁଣରେ। ଖାଇବା ପିଇବା ସରିଲା ପରେ ବହୁତ ହି ଗରମ ଲାଗୁଥିଲା। ଭାବିଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଦେବି ଆଉ ନାନୀର ମୋର ବସି ପଡ଼ିଲୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ଦେନ୍ ଇଭିନିଂରେ ଶୋଇକି ଉଠିଲା ପରେ ମୋ ମୁହଁର ଅବସ୍ଥା ଏଭଳିଆ ଥିଲା। ଆଖିରୁ ନିଦ ବି ଛାଡ଼ିନି। ଟିକେ ଫ୍ରେଶ୍ ହେଇଯାଇଥିଲି। ତାପରେ ଭାବିଲି ଟିକେ ମୁଢ଼ି ମିକ୍ସଚର ଖାଇଦେବି ଆଉ କାରଣ ସୋମବାର ଥିଲା, ମୁଁ କିଛି ବନେଇକି ବି ଖାଇପାରିବିନି। ଖାଇବା ସହିତ ସାଙ୍ଗମାନଙ୍କର ବି କଲ୍ ଆସିଯାଇଥିଲା। କିଛି ସମୟ ସାଙ୍ଗମାନଙ୍କ ସହିତ ଫୋନ୍ରେ ଟାଇମ୍ ସ୍ପେଣ୍ଡ କଲି। ଦେନ୍ ପଡ଼ୋଶୀ ଘରୁ ପିଠା ଆସିଯାଇଥିଲା। ଆଣ୍ଟି ପିଠା ବନେଇକି ପଠେଇଥିଲେ ଆଉ ସେ ବହୁତ ବଢ଼ିଆ ପିଠା ବନାନ୍ତି। ତାଙ୍କ ହାତ ପୁରା କିସ୍ କରିଦେବା ପାଇଁ ଇଚ୍ଛା ହେଉଥିଲା। ବଢ଼ିଆ ପିଠା ବନେଇଥିଲେ, ମୁଁ ଟେଷ୍ଟ କରିଥିଲି। ଦେନ୍ ବସି ପଡ଼ିଲି ପାଠ ପଢ଼ିବା ପାଇଁ।